ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭାଇମାନେ, ଆଜି ଯେଉଁ ବାଂଲାଦେଶରେ ସବୁ ଘଟୁଛି ନା, ଏଥିପାଇଁ ଲୋକସାନ କାହାର ହେଉଛି ଜାଣିଛନ୍ତି ନା? ଲୋକସାନ କେବଳ ହିନ୍ଦୁମାନଙ୍କର ହେଉଛି। ମରୁଛନ୍ତି କେବଳ ହିନ୍ଦୁ। ମୁଁ ଏ ଭିଡ଼ିଓ ବନେଇବାର କାରଣ ଏତିକି, ଆମ ଓଡ଼ିଶାରେ ଯେଉଁ ଜାତିବାଦକୁ ନେଇକି ସବୁ ଗର୍ବ କରି ହଉନ, ମୁଁ ଗୌଡ଼, ମୁଁ ବ୍ରାହ୍ମଣ, ମୁଁ ଏମିତି କାଢ଼ିକି ଅଛ ନା, ପ୍ରଥମେ ହିନ୍ଦୁ ହେବା ପାଇଁ ହିନ୍ଦୁ ଧର୍ମକୁ ଜାଣିବା ପାଇଁ ଚେଷ୍ଟା କର, ତାପରେ ଜାଣିବ ଯେ ତମେ କେଉଁ ଜାତିରେ ଅଛ। କ୍ୟୁଁକି ଏବେ ମରନେ ବାଲା ନା ବାଂଲାଦେଶରେ କେଉଁ ଜାତିର ଲୋକ ମରୁନାହାନ୍ତି, ତମର ଜାତି ଦେଖି ମାରୁନାହାନ୍ତି ସେଠି। ତମେ ହିନ୍ଦୁ, ବାସ୍ ଫିନିଶ। ସେଠି ସେଠିକାର ଖେଳାଳି यार लिटन दास स्टार ଖେଳାଳି ना, हसीना सरकार कोई एमएलए था ना, एमपी ना था ना, कोई कार्यकर्ता था, फिर भी ତା ଘର ଜଳେଇ ଦେଲେ। କାହିଁକି? କାହିଁକି ନା ସେ ହିନ୍ଦୁ ଥିଲା, ସେଥିପାଇଁ ବୋଲି ତା ଘର ଜାଳିଦେଲେ। ତ ସିଏ କେଉଁ ଜାତିର ତାକୁ ଦେଖିଲେ ନାହିଁ ଭାଇ, ସିଏ ହିନ୍ଦୁ ଥିଲା, ସେଥିପାଇଁ ତା ଘର ଜାଳିଦେଲେ। ଏବେ ବି ସମୟ ଅଛି, ଜାତିବାଦରୁ ବାହାରିକି ନା ନିଜ ଧର୍ମକୁ ଜାଣିବା ପାଇଁ ଚେଷ୍ଟା କର। ଯଦି ଏମିତି ହିଁ ଥିବ, ନିଜ ଜାତି ଧରିକି ବସିବ, ଏକ ଦିନ ହିନ୍ଦୀରେ बोलते ना, तलवार चक्कर में सलवार पहन ले हुए बोलते हैं ना, ଖଣ୍ଡାର ଡରରେ ସଲୱାର ପିନ୍ଧିଦେବ। ତେଣୁକରି ନିଜ ଜାତିରୁ ଛାଡ଼ିକି, ତମେ କେଉଁ ଜାତିରେ ବିଲଙ୍ଗ କରୁଛ, ବସବାସ କରୁଛ, ସେଟା ଛାଡ଼ିକି ନିଜ ଧର୍ମକୁ ପ୍ରଥମେ ଚିହ୍ନ। ନିଜ ଧର୍ମକୁ ଆଜି ପର୍ଯ୍ୟନ୍ତ ଜାଣିପାରିଲା ନାହିଁ, ଆଗକୁ କେବେ ବଢ଼ିପାରିବ ନାହିଁ। ଆଉ ରହିବା ବାଂଲାଦେଶୀ ସବୁ, ବାଂଲାଦେଶରେ ସବୁ ଯେତିକି ଏସବୁ କାଣ୍ଡ ଘଟେଇଛ ନା यार, तुम लोग को सरकार का खिलाफ प्रोटेस्ट କରିବାର ଥିଲା ତ ପ୍ରୋଟେଷ୍ଟ କଲ, ସରକାର ଭାଙ୍ଗିଦେଲ, ନୂଆ ସରକାର ଗଡ଼, ନୂଆ ସରକାର ବନାଅ। ତମ ଇଚ୍ଛାରେ ଯେଉଁ ବି ସରକାର ଯାହାକୁ ବି ଭଲ ଲାଗୁଛି ତାକୁ ଧରିକି ଆସ, ବାଂଲାଦେଶ ସରକାର ବସ। ବିଚାରେ ହିନ୍ଦୁ କ'ଣ କରୁଥିଲେ ୟାର? ତମ ସରକାରଙ୍କ ଖିଲାଫ ତ ତମକୁ ରାଲି କରିବାର ଥିଲା, ପ୍ରୋଟେଷ୍ଟ କରିବାର ଥିଲା, ସରକାର ଭାଙ୍ଗିବାର ଥିଲା, ଭାଙ୍ଗିଦେଲ। ହସିନା ସରକାର, ହସିନା, ଶେଖ ହସିନା ଦେଶ ଛାଡ଼ିକି ପଳେଇଲା। ତ ବିଚାରି ହିନ୍ଦୁ କ'ଣ କରିଥିଲା ୟାର ବାଂଲାଦେଶୀୟ? ନା କେବେ ଅଳ୍ପ ସଂଖ୍ୟକ ବୋଲିକି ନା ସେମାନେ କେବେ ପ୍ରୋଟେଷ୍ଟ କରୁଥିଲେ, ନା ବାଂଲାଦେଶ କେବେ ଜାମ୍ କରିଥିଲେ। ତ ସରକାରଙ୍କ ଖିଲାଫ ଯାଇକି ସବୁ ହିନ୍ଦୁ ମନ୍ଦିର ପୋଡ଼େଇ ଦେଉଛ, ସବୁ ହିନ୍ଦୁକୁ ମାରୁଛ। ଆଉ ସେଠିକାର ଗୋଟେ ଇସ୍କନ ଟେମ୍ପଲ ବୋଲି ସବୁ ସେଠି ନିଆଁ ଲଗେଇ ଜାଳିଦେଲ। ହିଷ୍ଟ୍ରି ଉଠେଇକି ଦେଖ, ଇସ୍କନ ଟେମ୍ପଲ ଦିନେ ବାଂଲାଦେଶୀୟକୁ ସବୁ ଖାଇବା ପାଇଁ ଦେଉଥିଲା ସେଠିକାର ସଂସ୍ଥା। ଯେବେ ନୂଆ ନୂଆ ବାଂଲାଦେଶ ବନା ହେଇଥିଲା ନା, ଗଢ଼ିଥିଲା ନା, ସେତେବେଳେ ଖାଇବା ପାଇଁ ମିଳୁନଥିଲା ବାଂଲାଦେଶୀୟକୁ। ଏ ଇସ୍କନ ମନ୍ଦିର ହିଁ, ସେଠିର ସଂସ୍ଥା ହିଁ ସବୁ ବାଂଲାଦେଶୀୟକୁ ଖାଇବା ପାଇଁ ଦେଉଥିଲା। ଆଜି ସେଇ ମନ୍ଦିରକୁ ଜାଳିଦେଲ। ଯିଏ ଦିନେ ତମକୁ ଖାଇବା ପାଇଁ ଦେଉଥିଲା, ତମେ ଆଜି ତାକୁ ହିଁ ଜାଳିଦେଲ। ଆରେ ବାରେ ବାह ବାଂଲାଦେଶୀୟ, ଏତେ ପ୍ୟାର ନା, ଏତେ ପ୍ୟାର ଦେଖେଇଲା ନା ହିନ୍ଦୁକୁ। ଠିକ୍ ଅଛି, କିଛି କଥା ନାହିଁ, ଏତେ ଭଲ ପାଇବା ଦେଖେଇଲା ନା ହିନ୍ଦୁକୁ। ତ ଭାରତରେ ବି କିଛି ଆମର ବି ଭଲ ପାଇବା ଦେଖିନି, ବାଂଲାଦେଶୀକୁ କେମିତି ଭଲ ପାଇବା ଦେଉଛନ୍ତି ଦେଖ। ଇଏ ତ ମୋ ଓଡ଼ିଶାର ଭଲ ପାଇବା ବାଂଲାଦେଶୀଙ୍କ ପ୍ରତି। ଯେଉଁଦିନ ପୁରା ଦେଶ ଭଲ ପାଇବା ଦେଖେଇଦେବ ନା, ଆଜି ପଡ଼ୋଶୀ ଦେଶ ଯେଉଁ କଟୁରା ଲାଗି ଭିକ ମାଗୁଛି ନା, ଭିକ ବି କିଏ ଦେଉନାହାନ୍ତି ତାକୁ, ତମେ ବି ସେମିତି ଦିନେ ଭାରତ ଦେଶକୁ ଭିକ ମାଗିବ। ଆଜି ତ ହସିନା ସରକାର ଭଲ ମିଳନ ଥିଲା ବୋଲିକି ଆଜି ହସିନା ସରକାର ବାଂଲାଦେଶ G20 ପରି ଗୋଟେ ସଦସ୍ୟ କରିକି ଭାରତକୁ ଟାର୍ଗେଟ କରିବା ତମର ମକସଦ ନା, ତ ଏ ଗଲତ ଫେମି ଛାଡ଼ି ଦିଅ। ଏ ଭିଡ଼ିଓ କେବଳ ସେ ଆମ ଓଡ଼ିଶାର ଯେତିକି ଜାତି ପ୍ରଥାକୁ ନେଇକି ସବୁ ଅଛନ୍ତି ନା, ସେଇମାନଙ୍କ ପାଇଁ ଭିଡ଼ିଓ ବନାଉଛି। ପ୍ରଥମେ ଭିଡ଼ିଓଟାକୁ ଭଲସେ ଦେଖ, ତାପରେ ଜାଣିପାରିବ ଯେ ଜାତି ବଡ଼ ନା ଧର୍ମ ବଡ଼। ଧର୍ମକୁ ଜାଣିବା ପାଇଁ ଚେଷ୍ଟା କର, ପରେ ଯାଇକି କେଉଁ ଜାତିରେ ତମେ ଅଛ, ବସବାସ କରୁଛ, ସେଟା ପର କଥା। ଆଜି ମରନେ ବାଲା ନା ହିନ୍ଦୁ। ଆରେ ହଁ, ମୁଁ ଆର କାହା ପାଇଁ ଭିଡ଼ିଓ ବନାଉଛି ୟାର? ହିନ୍ଦୁମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆରେ ଯେଉଁ ହିନ୍ଦୁ ଇରାକ ଛାଡ଼ିଲା, ଇରାନ ଛାଡ଼ିଲା, ଆଫଗାନିସ୍ତାନ ଛାଡ଼ିଲା, ପାକିସ୍ତାନ ଛାଡ଼ିଲା, ସେଇମାନଙ୍କ ପାଇଁ ବନାଉଛି। ବାଂଲାଦେଶ ଦେଶରେ ବି ଟିକେ ଟିକେ ବହୁତ ଅଛନ୍ତି, ସେଇଥିରୁ ବି ଛାଡ଼ି ଦିଅନ୍ତୁ। ହିନ୍ଦୁ ତ ଏମିତିରେ ବି ଅଭ୍ୟାସ ହେଇଗଲା ନା, ଦେଶ ଛାଡ଼ିବା, ମରିବା, ମିଟିବା, ମରିଯିବେ ମିଶିଯିବେ ସିନା, ହିନ୍ଦୁ କେବେ ଏକତା ହେବେନି, ଏକଜୁଟ ହେବେନି। ସେଥିପାଇଁ ତ ମୋର ଦେଶ ମହାନ, ଭାରତ ଦେଶ, ମେରା ଦେଶ ମହାନ। ଭାରତ ଦେଶରେ ରହିକି ଏଇ ଭାରତର ଜଣେ ହଁ ନେତା କହୁଛି କି ହିନ୍ଦୁ ଧର୍ମ ଗୋଟେ ମ୍ୟାଲେରିଆ, ଡେଙ୍ଗୁ ରୋଗର ତୁଳନା ସହିତ କରୁଛି। ତଥାପି ଆଜି ସେ ଖୋଲା Z+ security ନେଇକି ବୁଲୁଛି, ଯେଉଁଟାକି ନେତାମାନଙ୍କର ପବିତ୍ର ସ୍ଥାନ ସଂସଦ ଭବନ। ସେଇଠି ଜଣେ ନେତା, ଦୋ କଉଡ଼ିକା ନେତା ଛିଡ଼ା ହେଇକି କହୁଛି କି ହିନ୍ଦୁ ହିନ୍ଦୁ ସବୁ ହିଂସକ। ଆରେ ଯାଇକି ଟିକେ ତାକୁ ଦେଖରେ, ଏବେ ହିଂସା କିଏ କରୁଛି? ଭାରତରେ ସିନା RSS Bhajapa କରୁଥିଲେ, କରୁଛନ୍ତି। ବାଂଲାଦେଶରେ କେଉଁ RSS ଅଛି, କେଉଁ ଭାଜପା ଅଛି? ଆଜି ହିନ୍ଦୁ ମରୁଛନ୍ତି କାହିଁ? ଏବେ କ'ଣ ଆଖି ଦେଖାଯାଉନି? କ'ଣ ତ ତମର ନାରା କ'ଣ ଥିଲା? मोहब्बत की दुकान, से ना मोहब्बत दुकान खोलने वालों, थोड़ा नजर उठा के देखो बांग्लादेशियों में कौन कर रहा है ना। दो कौड़ी का सो क्या कौन तो ता ना आज मूड नहीं कर रहा, इसे कल देखते हैं इस काम को। अभी क्या है ये से କହୁଛି କି ଭାରତ ଦେଶଠୁ ବାଂଲାଦେଶ କେତେ ଆଗକୁ ବଢ଼ିଗଲାଣି, ବଢ଼ିଯିବ। ଆବେ ତତେ ଗୋଟେ କଥା କହିବା ପାଇଁ, ତୁ ହେ କଣ? ପ୍ରଥମେ ତ ଏତିକି କହ, ତୁ କିଏ ମୋ ଦେଶ ବିଷୟରେ? ମୋ ଦେଶ ଆଗକୁ ଯାଉ କି ପଛକୁ ଯାଉ, ତୁ ଏତେ କମ୍ପେୟାର କରିବା ତୋର ଆବଶ୍ୟକ କ'ଣ? ତୁ କିଏ? ମୋ ଦେଶର ନାଗରିକ ନା ମୋ ଦେଶରେ ତୋର ଜନ୍ମ ନା ମୋ ଦେଶରେ ତୋର କ'ଣ ଏମିତି ଅଛି ତ ତୁ ମୋ ଦେଶ ବିଷୟରେ ଅନ୍ୟ ଦେଶକୁ କମ୍ପେୟାର କରିବୁ? अगर ତୁ ଭାରତ ଦେଶର ବୁରାଇ କରିକି, ଭାରତ ଦେଶର ଖରାପ ଚିନ୍ତା କରିକି ତୁ ଯଦି ପେଟ ହିଁ ପୋଷିବା ପାଇଁ ଚାହୁଁଛୁ ନା, ତ କରେ, ମୁସ୍କିଲ ନାହିଁ। କିନ୍ତୁ ଏହା ଭାବେ ନା ଯେ ଭାରତ ଦେଶକୁ ତୁ ବୁରାଇ କରିଦେଲେ ଭାରତ ଦେଶ ତଳକୁ ପଳେଇଯିବ। ବାଂଲାଦେଶରେ ଯେଉଁ ଘଟଣା ଘଟୁଛି ନା, କାଲି ଆମ ଏରିଆରେ ନ ଘଟୁ। ଯେତିକି ବି ବାଂଲାଦେଶୀ ଅଛନ୍ତି ନା, ଚିନି ଚିନିକି ଯେତିକି ଭଲ ପାଇବା ଦେଇଛନ୍ତି ସେମାନେ ଆମ ହିନ୍ଦୁ ଭାଇ ଭଉଣୀମାନଙ୍କୁ, ଇନର ଉଠେଇ ଉଠେଇ ଦେଖୁଛନ୍ତି ନା, ଟିକେ ତମେମାନେ ବି ଭଲ ପାଇବା ଦେଖାଅ ୟାର। ଯେତେବେଳେ ଯେଉଁଠି ବି ଦେଖୁଛନ୍ତି ଟିକେ ପରିଚୟ ପଚାର, ଭଲ ପାଇବା ତାଙ୍କ ପରି ଭଲ ପାଇବା ଉଧାର ଦେଇଛନ୍ତି ୟାର ସେମାନେ। ଉଧାର ସୁଝେଇବନି? ଉଧାର ସୁଝେଇ ଦିଅ ୟାର। ଏତିକି ମୋର ଆଜିକା ଡେଟ୍ର ଭିଡ଼ିଓ। ତ ଯଦି ଭିଡ଼ିଓଟି ଭଲ ଲାଗିଲା ନା, ସବୁ ହିନ୍ଦୁ ଭାଇକୁ ସେୟାର କର, ତାକି ଏ ଭିଡ଼ିଓ ଦ୍ୱାରା ଜାଣିପାରନ୍ତୁ ହିନ୍ଦୁ ଜାତି ବଡ଼ ନାହିଁ, ଧର୍ମ ବଡ଼। ज़्यादा से ज़्यादा शेयर करो यार दोस्तों। जय श्री राम।